ଜୟ ଶ୍ରୀରାମ। ଆପଣମାନଙ୍କୁ ନମସ୍କାର। ଆଜିର ପ୍ରସଙ୍ଗ ଜ୍ଞାନ ଓ ଟଙ୍କା। ଆମେ ଜ୍ଞାନ ଦ୍ୱାରା କ'ଣ ପାଆନ୍ତି ଏବଂ ଟଙ୍କା ଦ୍ୱାରା କ'ଣ ପାଆନ୍ତି, ତାର ଲାଭ କ'ଣ ଓ କ୍ଷତି କ'ଣ, ଆଜି ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥାପନା କରିବି। ଜ୍ଞାନ ଦ୍ୱାରା ଟଙ୍କାକୁ ଆୟତ୍ତ କରାଯାଏ ଓ ଟଙ୍କା ମଧ୍ୟ ରୋଜଗାର କରାଯାଏ। ଜ୍ଞାନ ଆଜୀବନ ନଷ୍ଟ ହୁଏ ନାହିଁ, କିନ୍ତୁ ଟଙ୍କା ଆଜି ଅଛି, କାଲି ନାହିଁ। ଜଣେ ଧନୀ ଲୋକ ଗରିବ ହୋଇପାରେ, କିନ୍ତୁ ଜଣେ ଜ୍ଞାନୀ ଲୋକ ମୂର୍ଖ ହୋଇପାରିବ ନାହିଁ। ଜ୍ଞାନକୁ ଟଙ୍କା ଦ୍ୱାରା କିଣାଯାଇପାରିବ ନାହିଁ। ଟଙ୍କାକୁ ବାଣ୍ଟିଲେ ଟଙ୍କା କମିଯାଏ, କିନ୍ତୁ ଜ୍ଞାନକୁ ବାଣ୍ଟିଲେ ଜ୍ଞାନ ବଢ଼ିଯାଏ। ତେଣୁ ଆପଣମାନେ ଚିନ୍ତାଧାରା କରନ୍ତୁ, ଆପଣଙ୍କର କୋଉଠି ହେବ, ଜ୍ଞାନ ନା ଟଙ୍କା? ବହୁତ ଧନ୍ୟବାଦ।